ଦେଖନ୍ତୁ ଆଜ୍ଞା 108 ଆମ୍ବୁଲାନ୍ସ ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନେଉନାହାନ୍ତି। ତମକୁ ଯଦି କ'ଣ ହେଲେ ଆମେ ରେସ୍ପନ୍ସିବିଲିଟି, ତମେ ଅଛ କ'ଣ ପାଇଁ? ତମେ 108 ରହିବା କଥା ନାହିଁ, ତମେ ଆଉ କ'ଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କ'ଣ କରିବା କଥା? ହଁ ହଉ ନିଅ ନିଅ ନିଅ। ତମର ଲେଡ଼ିଜ୍ ଆସିବେ ମତେ ବାଡ଼େଇବେ କିଏ?